ହ୍ୟାଲୋ, ଜୟ ଜଗନ୍ନାଥ ଶ୍ରୀବନ୍ଧୁ। ମୁଁ ପୁଣି ଆଜି ଆସିଗଲି ଆପଣଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇକି, ଆଉ ସିମ୍ପୁଲ ଭିଡ଼ିଓଟି, ଅଣ୍ଡାର ରେସିପି ଆମେ ଗୋଟେ ତିଆରି କରିବା, ଦେଖିବା କେମିତି କ'ଣ ହେଉଛି। ବହୁତ ଭଲ ଭିଡ଼ିଓଟି, ଚାଲନ୍ତୁ ପ୍ରିପାରେସନ ତା'ର ଦେଖିବା ଆଗକୁ କ'ଣ ହେଉଛି। ଫାଷ୍ଟ ଲାଷ୍ଟ ଟାଇମ୍ ଭିଡ଼ିଓଟାକୁ ଦେଖିବେ ଓ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିବେ, ଲାଇକ୍ ବଟନ୍ ଦବାଇ ଦେବେ। ଜୟ ଜଗନ୍ନାଥ। ଗ୍ରେଭି ପାଇଁ ଆମେ ନେଇଛୁ 4 ଅଣ୍ଡା, ପିଆଜ କଟା ପିଆଜ, ଅଦା ରସୁଣ ଛେଚା, ଟମାଟୋ ପ୍ୟୁରି, ଆଉ କସ୍ତୁରୀ ମେଥି। ଏସବୁ ହେଲା ମସଲା, ଗରମ ମସଲା, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଆଉ କିଛି କଞ୍ଚା ଲଙ୍କା। ତ ଚାଲନ୍ତୁ ଦେଖିବା କେମିତି ତା'ର ପ୍ରିପାରେସନ। ଭଲରେ ତେଲରେ ଭାଜିଦେବା ଅଣ୍ଡାଟାକୁ, ଅଳ୍ପ କିଛି ତେଲ ନେବା, ତେଲ ଗରମ ହୋଇଆସିଲେ ଅଣ୍ଡାଟାକୁ ଭାଜିଦେବା। ତେଲଟା ଅଲମୋଷ୍ଟ ଗରମ ହୋଇଆସିଲାଣି, ତା ଦେହରେ ଆମେ ଅଣ୍ଡା ପକାଇବା। ଭଲସେ ଘାଣ୍ଟି ଦେଲେ କିନ୍ତୁ ଇକ୍ୱାଲି ସ୍ପ୍ରେଡ଼ କରିଯିବ ହଳଦୀ ଗୁଣ୍ଡଟା, ସେମିତି ଘାଣ୍ଟି ଦେବା। ଅଣ୍ଡା ଏବେ ରେଡ଼ି ହେଇଗଲାଣି, ଆମେ ତାକୁ କାଢ଼ିଦେବା ବାହାରକୁ। ଦେଖନ୍ତୁ ଅଣ୍ଡାଟା ବହୁତ ବଢ଼ିଆରେ ଲାଲ ହେଇଯାଇଛି। ଆମେ ଏବେ ସେଇ ତେଲରେ କ'ଣ କରିବା ନା, ଜିରା ପକାଇଦେବା। କିଛି କଞ୍ଚା ଲଙ୍କା, ତାପରେ ଦେବା କଟା ପିଆଜ, ଏବେ ପିଆଜ ହେଇଗଲାଣି, ଆମେ ଏବେ ଅଦା ରସୁଣ ତା ଦେହରେ ଆଡ୍ କରିବା। ଏବେ ସ୍ୱାଦ ଅନୁସାରେ ଲୁଣ ଟିକେ ଦେବା, ଅଦା ରସୁଣ ଏବେ ମିଶିଗଲାଣି, ଏବେ ଆମେ ତା ଦେହରେ ପକାଇବା ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଦେବା ଗରମ ମସଲା, ଏବେ ଆମେ ଗୋଟେ କରିବା ଟମାଟୋ ପ୍ୟୁରି, ଓ ଟିକେ ପାଣି ଦେଇ ତାକୁ ପ୍ରଥମ ଛାଡ଼ିଦେବା। ଅଣ୍ଡାକୁ ଟିକେ ଆମେ ମଝିରୁ ଚିରା ମାରିଦେବା, ଦେଇଦେବା ମେଥି ପତ୍ର ଗୁଣ୍ଡ, ଘୋଡ଼େଇ ଦେବା ତାକୁ, ଗୁଡ଼ୁଣ ଦେଇଦେବା। ଏବେ ରେଡ଼ି, ଆମେ ଢାଙ୍କୁଣୀ କାଢ଼ିବା, ଦେଖିବା କେମିତି ତା ଅବସ୍ଥା କ'ଣ ହେଲି। ଏବେ ରେଡ଼ି, ଏବେ କାଢ଼ିଦେବା।
अंडा भी तैयार है जी, ताकि रेबी देखो कितनी बढ़िया देखा हुआ जी। इन त्यागो वीडियो देखे पे आया, हमारे चैनल को सब्सक्राइब करों तू।